ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବଦଳିଗଲା ରାଜନୀତିର ପଶାପାଲି। 25 ବର୍ଷ ଧରି ଶାସନରେ ଥିବା ଦଳ ଏବେ ବିରୋଧୀ ଦଳ ରୂପରେ। ନୂଆ କରି ଗଢ଼ା ହେଲା ସରକାର। ଲୋକ ଚାହିଁଲେ ପରିବର୍ତ୍ତନ ଆଉ ଜନାଦେଶକୁ ମାନିନେଲା ଦଳ। ଆଉ ପ୍ରକୃତରେ ଯେଉଁ ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାରେ ହେବେ ବା ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଉଛନ୍ତି, ସେ ହେଉଛନ୍ତି କେଉଁଝର ମାଟିର ସନ୍ତାନ ଶ୍ରୀଯୁକ୍ତ ମୋହନ ମାଝୀ। ଆଉ ଯେଉଁ ମୋହନ ମାଝୀଙ୍କ କଥା କ'ଣ ରହିଛି ମାଳିକାରେ, ଅନେକ ଫୋନ୍ କଲ୍ ଆମ ପାଖକୁ ଆସୁଛି, ମାଳିକାରେ କ'ଣ ଏ ନେଇ କିଛି ସୂଚନା ରହିଛି କି, ମୁଖ୍ୟମନ୍ତ୍ରୀଙ୍କର ସୂଚନା ରହିଛି କି, ତାଙ୍କର କ'ଣ ମାଳିକାରେ ନାଁ ଲେଖା ହେଇଛି କି? ଆପଣମାନଙ୍କ ମନ ଭିତରେ ବି ଅନେକ ପ୍ରଶ୍ନ ଥିଲା। କିନ୍ତୁ କେଉଁଠି ବି ମହାପୁରୁଷ 2024ର ଇଲେକ୍ସନରେ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ, ସରକାର ନୂଆ କରି ଗଢ଼ା ହେବ, ଏ କଥାକୁ ଲେଖା ହେଇନି। କିନ୍ତୁ ପରିବର୍ତ୍ତନ କଥା ଲେଖା ହେଇଛି। ଲୋକ ଚାହିଁଲେ ପରିବର୍ତ୍ତନ ଆଉ ପରିବର୍ତ୍ତନ ମଧ୍ୟ ହେଲା। କିନ୍ତୁ କେଉଁଝର ମାଟିର କଥା, ଆମେ କେଉଁଝର ମାଳିକାର ସ୍ଥାନ ନିରୂପଣରେ ମଧ୍ୟ ଅନେକ କଥା ରହିଛି। ଯେଉଁ ପୁଣ୍ୟ ମାଟି, ଦେଶର ଶାସନକର୍ତ୍ତା ରୂପେ ସେଇ ମାଟିରୁ ସନ୍ତାନ ହିଁ ହେବ। ଆଉ ଭକ୍ତବନ୍ଧୁ, ଆମେ କେଉଁଝର ମାଳିକା ଯଦି ଆପଣ କହିବେ, ମାଳିକା ହୋଇସାରିଲା ପରେ ଘଟଣା ଆପଣ କହୁଛନ୍ତି ଯେ ଆମେ ଆଗରୁ କହିଥିଲୁ। କିନ୍ତୁ ଆପଣ ଆମ ଭିଡ଼ିଓକୁ ଯାଇକି ମଧ୍ୟ ଦେଖିପାରିବେ, କେଉଁଝର ମାଟି ହେଉଛି ଗୋଟିଏ ଏଭଳି ମାଟି, ଯେଉଁ ମାଟିକୁ ଠାକୁର କେଶବ ଚନ୍ଦ୍ର ମଧ୍ୟ କହିଛନ୍ତି, ଏହା ମାଟି ହେଉଛି, ଏ ମାଟି ହେଉଛି ଆମ ନିଜର ମାଟି। ଆଉ ଯେଉଁ ମାଟି ହେଉଛି ଦେବଭୂମି କେଉଁଝର। ଆଉ ପ୍ରକୃତରେ ଯେଉଁ କେଉଁଝର ମାଟି ତାରିଣୀ ଖଣି ବୈତରଣୀର ମାଟି, ସେଇ ମାଟିରୁ ହିଁ ମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି। ଆଉ ମା ତାରିଣୀଙ୍କର କୃପା ମଧ୍ୟ ରହିଛି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲୁ, ଝୁମ୍ପୁରା ନିକଟରେ ପ୍ରବଚନ କରିବାକୁ ଯାଇଥିଲୁ। ଆଉ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ମୋହନ ମାଝୀ, ଯିଏକି ଆଜିର ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟ ଅଧଘଣ୍ଟିଏ ସତ୍ସଙ୍ଗ ଶୁଣି ସେ ଯାଇଛନ୍ତି। ଆଉ ପ୍ରକୃତରେ ନିଶ୍ଚିନ୍ତ ସେଇଭଳି ଭାଗ୍ୟ ନଥିଲେ କିଏ ଏତେ ବଡ଼ ପଦରେ ବସିବା ମଧ୍ୟ କଷ୍ଟକର ହୋଇଯାଏ। କିନ୍ତୁ ମାଳିକାରେ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏ ନେଇ କୌଣସି ବି ସୂଚନା ମାଳିକାରେ ଦିଆଯାଇନି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ, ମାଳିକାରେ ଲେଖା ଥିଲା ବୋଲି କୌଣସି ବି କେଉଁଠି ବି ଜାଗାରେ ଏ କଥାକୁ ଲେଖା ହେଇନି। କିନ୍ତୁ ଯଦି କେବେ ମିଳେ କ'ଣ ଠାରଗାର ସୂଚନା, ଆମେ ନିଶ୍ଚିନ୍ତ ଭାବରେ ଜଣେଇବୁ। ଯେଉଁ ପ୍ରଶ୍ନ ଆପଣ ଫୋନ୍ କଲ୍ ମାଧ୍ୟମରେ ଆପଣ ପଚାରୁଛନ୍ତି ଯେ ମାଳିକାରେ କ'ଣ ମୁଖ୍ୟମନ୍ତ୍ରୀକୁ ନେଇ ସୂଚନା, ସେମିତି କେଉଁଠି ବି ଲେଖା ହୋଇ ନାହିଁ। କାହିଁକି ନା ମାଳିକା ହେଉଛି ଠାରଗାରର ସୂଚନା, ତାକୁ ବୁଝିବା ବଡ଼ ବିଚିତ୍ର। ତେଣୁ କେଉଁଠି ବି ମହାପୁରୁଷ ପଞ୍ଚସଖା ଲେଖିନାହାନ୍ତି। ଯଦି କେବେ ମିଳେ, ଆମେ ନିଶ୍ଚିନ୍ତ ଭାବରେ ଜଣେଇବୁ। କିନ୍ତୁ ଏମିତି ବି ଲେଖା ହେଇଥିଲା, ଯାହା ସତ୍ୟ ହୋଇଛି ଯେ ରମଣୀ ହାତରେ ହେବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣଯାନ। ଇନ୍ଦିରା ଗାନ୍ଧୀଙ୍କ ସମୟରେ କଥା ମାଳିକା ସତ ହୋଇଛି, ରମଣୀ ହାତରେ ଶାସନ ହୋଇଛି। ଏବେ ମଧ୍ୟ ଭାରତର ସର୍ବୋଚ୍ଚ ପଦରେ ମହିଳା ରହିଛନ୍ତି। ଆପଣ ଜାଣିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ରାଷ୍ଟ୍ରପତି ପଦରେ ରହିଛନ୍ତି, ସର୍ବୋଚ୍ଚ ପଦରେ ରହିଛନ୍ତି। ତେଣୁ କିନ୍ତୁ ବହୁତ ଅସ୍ଥିରତା ଦେଖାଯିବ, ବହୁ ରାଜନୀତି ଅସ୍ଥିରତା ଦେଖାଯିବ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ ଖାଲି ସେତିକି ନୁହଁ, ଆଉ ଠାକୁର ମଧ୍ୟ କହିଛନ୍ତି, ଏ ଦେବଭୂମି ପୁଣ୍ୟ ମାଟି କେଉଁଝର ମାଟି, ଆଉ ଯାହାକି ଜିଲ୍ଲା ଭିତରେ ପରିଚୟ ଲାଭ କରିବ। ଆଉ ପ୍ରକୃତରେ ମଧ୍ୟ କେଉଁଝର ମାଟିକୁ ଆଜି ଜଗତ ଜାଣିଲା। ମୁଖ୍ୟମନ୍ତ୍ରୀ ରୂପରେ ଆଜି ଆପଣ ଯାହାଙ୍କୁ ପାଉଛନ୍ତି, ସେ ହେଉଛନ୍ତି କେଉଁଝର ମାଟିର ସନ୍ତାନ। ତେଣୁ ଭକ୍ତବନ୍ଧୁ, କିନ୍ତୁ ମାଳିକାରେ ଏ ନେଇ କୌଣସି ସୂଚନା ନାହିଁ, ଯେଉଁ ପ୍ରଶ୍ନ ଆପଣ ଫୋନ୍ କଲ୍ରେ ପଚାରୁଛନ୍ତି। କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ସେ ଠାକୁରଙ୍କର ସନ୍ତାନ। ସତ୍ସଙ୍ଗରେ ରାଜନୀତି ଲୋକମାନେ 5 ମିନିଟ୍ 10 ମିନିଟ୍ ବସିପାରନ୍ତି, ଦୀର୍ଘ ଅଧଘଣ୍ଟିଏ ମୁଁ ପ୍ରବଚନ କରିଛି। ଆଉ ସେ ରାଇକଳାରେ ଯେଉଁ ଅନୁଷ୍ଠାନ ହେଇଥିଲା, ତାଙ୍କର ଗାଁ ମାଟିରେ ସେ ଅଧଘଣ୍ଟିଏ ଧରି ବସି ହରି କଥା ଶୁଣିଛନ୍ତି ଆଉ ଏ ଅଧମକୁ ସମ୍ବର୍ଦ୍ଧନା ମଧ୍ୟ କରିଛନ୍ତି। ତ ଯାହା ହଉ, ନିଶ୍ଚିନ୍ତ ତାଙ୍କ ଦେହରେ ସେ ଦେବକଳା ଥିଲା ବା ରାଜନୀତି ରାଜକଳା ଥିଲା। ଆଜି ରାଜ ନୀତିର ସର୍ବୋଚ୍ଚ ପଦ ଓଡ଼ିଶାର, ଯିଏକି ମୁଖ୍ୟମନ୍ତ୍ରୀ ପଦରେ ସିଏ ବସିଛନ୍ତି। ତ ଭକ୍ତବନ୍ଧୁ, କିନ୍ତୁ ମାଳିକାରେ କେଉଁଠି ଯଦି ସୂଚନା ମିଳେ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣେଇବୁ। ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ସେ ପ୍ରଶ୍ନର ଉତ୍ତର ଆମେ ଆପଣମାନଙ୍କ ଆଗରେ ରଖିଲୁ। କିନ୍ତୁ ଆଗକୁ ରାଜନୀତିର ବହୁ ଅସ୍ଥିରତା ଦେଖାଯିବ ଆଉ କନ୍ଦଳ ମଧ୍ୟ ରହିଛନ୍ତି, ଆଉ ଯାହାକି ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ପୁଣି ମଧ୍ୟ ଲେଖା ହୋଇଛି ଯେ ରାଜ୍ୟର ରାଜା ହେବେ ବ୍ୟାଧିଗ୍ରସ୍ତ, ଆଉ ଚୋରି କରି କୁଟୁମ୍ବ ପୋଷିବେ ଗୃହସ୍ଥ। ରାଜନୀତିକୁ ଯିଏ ଆସିବ, ସେ ବ୍ୟାଧିଗ୍ରସ୍ତ ହେବ। ଆଉ ଭକ୍ତବନ୍ଧୁ, ଅନେକ କଥା ମାଳିକାରେ ମଧ୍ୟ ମହାପୁରୁଷ ଲେଖିଛନ୍ତି, ଯାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବୁ। କିନ୍ତୁ ଆଜିର ଯେଉଁ ପ୍ରଶ୍ନ ଥିଲା, ମାଳିକାରେ କେଉଁଠି ବି ଲେଖା ହୋଇନି। କିନ୍ତୁ ଯଦି କିଛି ଲେଖା ମିଳେ, ଆମେମାନେ ନିଶ୍ଚିନ୍ତ ମହାପୁରୁଷଙ୍କ କଥା ଆପଣଙ୍କୁ କହିବୁ ଯେ ଆଗକୁ କ'ଣ ଘଟଣା ଘଟିବ। ଯେ ମାଳିକା କେବଳ ହେଇସାରିଲା ପରେ ଆମେ ମାଳିକା ସହିତ ଯୋଡ଼ିକି ଆପଣଙ୍କୁ କହିବୁ, ତାହା ବିଲକୁଲ ନୁହେଁ। ଆପଣ ଦେଖି ଚାଲନ୍ତୁ, ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆଗକୁ ଆଗକୁ ନିଶ୍ଚିନ୍ତ ଭାବରେ ଆମେ କିଛି ନୂଆ ତଥ୍ୟ ଆପଣମାନଙ୍କୁ ଦେବୁ, କ'ଣ ଓଡ଼ିଶାରେ ଆଗାମୀ ଦିନରେ ଘଟଣା ଘଟିବ। ଯାହା ଲେଖିଛନ୍ତି ମହାପୁରୁଷ, ଆମ ନିଜସ୍ୱ ମତ ନୁହଁ। ଆଉ ଆପଣମାନଙ୍କୁ ସେଇ କଥା ହିଁ ଆମେ ଜଣାଉଛୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।